ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ରାଉତ, ସରକାରୀ ପ୍ରାଥମିକ ବିଦ୍ୟାଳୟ, କମ୍ପୁଲେଇ, ଦେଉରସାହି, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳର ଜଣେ ସହକାରୀ ଶିକ୍ଷକ। ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଏ। କିନ୍ତୁ ଜାଣିବାର କଥା, ଆମେ ଏହାକୁ ବିଦ୍ୟାଳୟରେ କିପରି ଭାବରେ ପାଳନ କରିବା, 15 ଦିନ ଧରି କିପରି ଏହାକୁ ଉପଯୋଗ କରିବା, ପିଲାମାନଙ୍କୁ କେମିତି ଏଥିରେ ଅଂଶଗ୍ରହଣ କରାଇବା, ତାହା ମୁଁ ବିସ୍ତୃତ ଭାବରେ ଏଥିରେ ଆଲୋଚନା କରୁଛି। ମୋର ପ୍ରିୟ ଶିକ୍ଷକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଏହି ସ୍ୱଚ୍ଛତା ପକ୍ଷ କ'ଣ? ସ୍ୱଚ୍ଛତା ହେଉଛି ସେବା। ଖାଲି ବିଦ୍ୟାଳୟ ନୁହଁ, ଘର ବାହାର, ରାସ୍ତାଘାଟ, ପରିବେଶକୁ ସ୍ୱଚ୍ଛ ରଖିଲେ ସମସ୍ତଙ୍କୁ ଏକ ସ୍ୱଚ୍ଛ ପରିବେଶ ଯୋଗାଇ ଦେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ନେଇ ଏହି ସ୍ୱଚ୍ଛତା ପକ୍ଷ ପାଳନ କରିବା। ଏହି କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ, ଏଥିରେ ଦ୍ୱିମତ ନାହିଁ। ଏଥର ଆସନ୍ତୁ, ବିଦ୍ୟାଳୟରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ନେଇ କ'ଣ ସବୁ କାର୍ଯ୍ୟ କରିପାରିବେ। ପ୍ରଥମେ ଆମେ ସଫେଇ କାର୍ଯ୍ୟ କରିବା। ବିଦ୍ୟାଳୟର ହତା ଭିତରେ ଏବଂ ଶ୍ରେଣୀ କକ୍ଷ ଭିତରେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରଖିବା। ଏହାକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମିଶି ଏହାକୁ କରିବେ। ପ୍ରାର୍ଥନା ସମୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିବେ। ପିଲାମାନେ, ସ୍ୱଚ୍ଛତା ହେଲା ଦୁଇ ପ୍ରକାର। ସ୍ୱଚ୍ଛତା କେତେ ପ୍ରକାର? ଗୋଟେ ହେଲା ପରିବେଶଗତ ସ୍ୱଚ୍ଛତା, ଆଉ ଗୋଟେ ହେଲା ସ୍ୱସ୍ୱଚ୍ଛତା ବା ବ୍ୟକ୍ତିଗତ ସ୍ୱଚ୍ଛତା। ପରିବେଶଗତ ସ୍ୱଚ୍ଛତା ହେଲା ଆମେ ପରିବେଶ ତଥା ବିଦ୍ୟାଳୟର ହତା ଭିତର, କ୍ଲାସ ଭିତର, ବାହାର, ରାସ୍ତା ଘାଟ କେମିତି ସଫା ସୁତର କରିବା, ସେ ବିଷୟରେ ଧ୍ୟାନ ଦେବା। ଆଉ ଏ ବିଦ୍ୟାଳୟ ଭିତର ବାହାର କେମିତି ପରିବେଶ ସଫା ସୁତର ରହିବ, ତା ଉପରେ ମଧ୍ୟ ଧ୍ୟାନ ଦେବା। ଏଇଟା ହେଲା ପରିବେଶଗତ ସ୍ୱଚ୍ଛତା। ଆଉ ହେଲା କ'ଣ? ସ୍ୱସ୍ୱଚ୍ଛତା। ସ୍ୱସ୍ୱଚ୍ଛତା ମାନେ ବ୍ୟକ୍ତିଗତ ସ୍ୱଚ୍ଛତା। ତାର ଉଦାହରଣ ହେଲା, ଆମେ ବଡ଼ ବଡ଼ ଚୁଟି କରିବାନି। ବଡ଼ ବଡ଼ ଚୁଟି କଲେ କ'ଣ ହେଲା? ମସିଆ ରହିବ, ଧୂଳି ଘଟିବ। ସେଥିପାଇଁ ଛୋଟ ଛୋଟ ଚୁଟି କରିବା, ନଖ କାଟିବା, ଭଲ ଭାବରେ ସବୁଦିନ ଗାଧେଇବା, ସଫା ସୁତୁର ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆଉ କ'ଣ ସବୁ, ଦାନ୍ତ ଭଲ ଭାବରେ ଘଷିବା, ଆଖିରେ ନେଞ୍ଜେରା ବାହାରୁଥିଲେ ତାକୁ କାଢ଼ିଦେବା, ନଖ ଭିତରେ ଯଦି ମଳି କାଢୁଥିବା, ନଖ କାଟି ଦେଇ ତାକୁ ମଳିକି ସଫା କରିବା। ଏ ହେଲା ସ୍ୱଚ୍ଛତା। ବନ୍ଧୁଗଣ, ଏହାକୁ ପ୍ରାର୍ଥନା ସଭାରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ନେଇ ଶପଥ ପାଠ କରାଇବା। ଆମେ ସମସ୍ତେ ପବିତ୍ର ଭାରତ ମାତାର ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ସମାନ। ତେଣୁ ଆମେ ଏହି ପବିତ୍ର ଭାରତ ବର୍ଷର ସୁନ୍ଦରତାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସ୍ୱଚ୍ଛତାର ପଦକ୍ଷେପ ନେବା, ଏହା ହିଁ ଆମର ଶପଥ। ଜୟ ଭାରତ ମାତା କି ଜୟ। ଏହାପରେ ଆମେ ପିଲାମାନଙ୍କୁ ନେଇ ହାତ ଧୁଆ କାର୍ଯ୍ୟକ୍ରମ କରିପାରିବା। ଏହା କିପରି ହେବ, ତା ଶିକ୍ଷକମାନେ ପିଲାମାନଙ୍କୁ ଶିଖାଇ ଦେବେ। ଟିକେ ନାକୁରୁ ପାଣି ନେବ, ଏମିତି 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 ଧୋଇବ। ଲଗାଉଛି ତ, ଏମିତି ଏମିତି ଏମିତି, ବୁଝିଲ? ଏମିତି ହାତ ଭଲ ଭାବରେ ଏମିତି ଏମିତି କରିବ। କରିକି ତାପରେ ଏଇ ଯେଉଁ ପାଣି ଆସୁଛି, ପାଣିରେ ଏଇ ପଟଟା ଏଇପଟେ ନେବ। ପରେ ପରେ ପିଲାମାନଙ୍କୁ ନେଇ ଏକ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରତିଯୋଗିତା କରିପାରିବେ, ଯଥା ଚିତ୍ରାଙ୍କନ, ଛୋଟ ଛୋଟ କବିତା ଆବୃତ୍ତି, ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ କରିପାରିବେ। ତା'ର ବିଷୟବସ୍ତୁ ଏହିପରି ଭାବରେ ରଖିବେ, ଯଥା ସୁସ୍ଥ ପରିବେଶ ଗଠନ, ସ୍ୱଚ୍ଛତା ହିଁ ଆମର ଦାୟିତ୍ୱ, ସ୍ୱଚ୍ଛ ପରିବେଶ ରୋଗମୁକ୍ତ ପରିବେଶ, ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଓ ସଚେତନତା, ସ୍ୱଚ୍ଛ ବିଦ୍ୟାଳୟ ପରିବେଶ, ଏହିପରି କେତେକ ପ୍ରସଙ୍ଗ ମଧ୍ୟ ନେଇପାରିବେ। ବନ୍ଧୁଗଣ, ପିଲାମାନଙ୍କୁ ନେଇ ସଙ୍ଗୀତ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ମଧ୍ୟ କରିପାରିବେ। ଶେଷରେ ସ୍ଲୋଗାନ ଜନିତ କାର୍ଯ୍ୟ ମଧ୍ୟ କରିବେ। ଧୋଇ କରି ହାତ ଖାଇଲେ ଭାତ, ଡରିବ ଆମକୁ ରୋଗ ବହୁତ। ଭାଇ ଭଉଣୀ ଆମେ ଏକ ହୋଇବା, ଆମ ପରିବେଶ ଆମେ ସଫା ରଖିବା। ବିଦ୍ୟାଳୟ ଅଟେ ଆମ ମନ୍ଦିର, ତାହାକୁ ରଖିବା ସଫା ସୁତର। ଘର ହେଉ ଅବା ବାହାର, ତାହାକୁ ରଖିବା ପରିଷ୍କାର। ପରିଷ୍କାର ପରିଚ୍ଛନ୍ନ ଆମେ ରହିଲେ, ଆମ ଜୀବନ ବଞ୍ଚିବ ଭଲେ। ପରିବେଶ ସଫା ରହିଲେ ଭାଇ, ରୋଗ ବ୍ୟାଧି ସବୁ ଯିବ ପଳାଇ। ଏହିପରି ଭାବରେ ଆମେ ସେପ୍ଟେମ୍ବର 1ରୁ 15 ଯାଏ ସ୍ୱଚ୍ଛତା ପକ୍ଷ ପାଳନ କରିବା। ଥ୍ରୀ।